ଶାଳବଣ ଅଞ୍ଚଳରୁ ଜବତ ହେଲା କଟକରୁ ଚୋରି ହୋଇଥିବା ବାଇକ୍। ଆଦିବାସୀ ବହୁଳ ଅଞ୍ଚଳରୁ ଜବତ ହେଲା ଚୋରି ହୋଇଥିବା ସାଇକେଲ। ଏହି ବାଇକ୍ ଓ ସାଇକେଲ ତାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି କଟକ କମିଶନରେଟ ପୁଲିସ। ଡିସିପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଜବତ ଗାଡ଼ି ମେଳାରେ ପ୍ରକୃତ ମାଲିକଙ୍କୁ ତାଙ୍କର ବାଇକ୍ ଓ ସାଇକେଲ ପୁଲିସ ହସ୍ତାନ୍ତର କରି ସେମାନଙ୍କ ମୁହଁରେ ହସ ଫୁଟାଇଛି। ଏହି ହେଉଛନ୍ତି ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ମଠସାହି ଅଞ୍ଚଳର ବିଶ୍ୱଜିତ ପଟେଲ। 11 ମେ 2020ରେ ତାଙ୍କ ଘର ସାମ୍ନାରୁ ଚୋର ଆସି ତାଙ୍କ ଏକ ସ୍କୁଟି ଚୋରି କରି ନେଇଯାଇଥିଲା। ତେବେ ଚୋରି ସ୍କୁଟିକୁ କନ୍ଧମାଳ ଜିଲ୍ଲା ମାଓପ୍ରବଣ ଅଞ୍ଚଳରୁ ଜବତ କରି ଆଣିଛି କ୍ୟାଣ୍ଟନମେଣ୍ଟ ଥାନା ପୁଲିସ। ସେହିପରି ଏ ହେଉଛନ୍ତି ଜଗତପୁର ଥାନା ଅନ୍ତର୍ଗତ ପାଗା ଅଞ୍ଚଳର ଫିରୋଜ ମହମ୍ମଦ। ଓଏଲ୍ଏକ୍ସରେ ନିଜ ବୁଲେଟ୍ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଇଥିଲେ। ଯୋଗାଯୋଗ କରି ଭୁବନେଶ୍ୱରରୁ 4 ଜଣ ବ୍ୟକ୍ତି ଆସି ଟେଷ୍ଟ ଡ୍ରାଇଭ୍ କରିବାକୁ କହି ବୁଲେଟ୍ ନେଇ ଫେରାର ହୋଇଗଲେ। ଏନେଇ ଜଗତପୁର ଥାନାରେ ଏତଲା ଦେବା ପରେ ତଦନ୍ତ କରି ସମ୍ପୃକ୍ତ ବୁଲେଟ୍କୁ ଜବତ କରିଥିଲା ପୁଲିସ। ଖାଲି ଏତିକି ନୁହେଁ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ନିକଟରୁ ଚୋରି ହୋଇଥିବା ସାଇକେଲ ମଧ୍ୟ ଜବତ କରି ସମ୍ପୃକ୍ତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ସାର୍ କହିଲେ କହିଲେ କନ୍ଧମାଳ ମାଓବାଦୀ ଯେଉଁ ଏରିଆର ମାନେ ଯାଇ ହେବନି ସେ ଜାଗାରୁ ବହୁତ ପରିଶ୍ରମରେ ଆମେ ଆଣିଛୁ। ଯାହା ବି ହେଉ, ପ୍ରଶାସନ ଉପରେ ବହୁତ ବିଶ୍ୱାସ ଅଛି, ଭାରି ଖୁସି ଲାଗିଲା। ଗାଡ଼ି ବହୁତ ପୁରୁଣା, କିନ୍ତୁ ଯେତେ ପୁରୁଣା ହେଲେ ବି ଭାରି ଖୁସି ଲାଗିଲା। ଧନ୍ୟବାଦ ଜଣେଇବୁ ଆଉ କ'ଣ କହୁଛୁ ବା, ଟୋଟାଲ ପ୍ରଶାସନକୁ ଆଜି ଆମେ ଧନ୍ୟବାଦ ଜଣାଉଛୁ। କିଛି ଭରସା ନଥିଲା ସାର୍, ପୋଲିସ ବାବୁଙ୍କର ଆମର ଆଇଆଇସି ସାର୍ଙ୍କର ବହୁତ ବହୁତ ଇଏ କି ସେ ଖୋଜିକି ବାହାର କରିଦେଲେ, ନହେଲେ ଲୋକ କହିଲେ ସେ ଭାଙ୍ଗି ଦେଇଥିବେ, କାଟି ଦେଇଥିବେ, ବିକି କରିଦେଇଥିବେ, ଲେକିନ୍ ସେମିତି କିଛି ନାହିଁ, ସାର୍ ଖୋଜିକି ବାହାର କରି ଦେଇଦେଲେ ଆଜ୍ଞା, ବହୁତ ଖୁସି ଆଜ୍ଞା। ମୁଁ ସାଇକେଲ 9 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଥୋଇକି ଇଣ୍ଡୋର ଷ୍ଟାଡିୟମ ଯାଇଥିଲୁ ଇଭିନିଂ ୱାର୍କରେ, ଆଉ ଆସିକି ତାଲା ପକାଇ ଯାଇଥିଲୁ, କିନ୍ତୁ ଆସିକି ଦେଖିଲା ତାଲା କାଟିକି ଆଉ ସାଇକେଲ ସେ ଜାଗାରେ ନାହିଁ। ତ ଆମେ ସେଇ ହିସାବରେ ଯାଇ କ୍ୟାଣ୍ଟନମେଣ୍ଟ ଥାନାରେ ଏଫଆଇଆର୍ ଦେଲୁ। ତ ଆଜି ଧରା ହେଇଛି, ସବୁ ଡାକିଛନ୍ତି, ଆସିକି ଦେବ ସାଇକେଲ ନେବ। ସହରର ବିଭିନ୍ନ ଥାନା ଅଧୀନରେ ଥିବା ଲୋକଙ୍କ ଘର, କାର୍ଯ୍ୟାଳୟ, ମାର୍କେଟ ଆଦି ଅଞ୍ଚଳରୁ ଚୋରି ହୋଇଯାଇଥିବା ବାଇକ୍ ଓ ସାଇକେଲ ଏତଲା ପରେ ପୁଲିସ ତଦନ୍ତ କରି 37 ଦୁଇଚକିଆ ଓ 16 ସାଇକେଲ ଜବତ କରିଲା। ଚୋରମାନେ ଗାଡ଼ି ଓ ସାଇକେଲ ଜିଲ୍ଲା ଓ ଜିଲ୍ଲା ବାହାରେ ବିକ୍ରି କରିଦେଇଥିଲେ। ତେବେ କଟକ କମିଶନରେଟ୍ ପୁଲିସ ପକ୍ଷରୁ ଗଠନ ହୋଇଥିବା ସ୍ପେଶାଲ ଟିମ୍ ଚୋରି ହୋଇଥିବା ଗାଡ଼ି ଓ ସାଇକେଲ ଜବତ କରିଛି। ଚଳିତ ବର୍ଷ 102 ଗାଡ଼ି କଟକ ସହରରୁ ଚୋରି ହୋଇଛି। ତେବେ ଲୋକମାନଙ୍କୁ ସାବଧାନତା ସହ ଯତ୍ନବାନ ହୋଇ ଗାଡ଼ି ଓ ସାଇକେଲ ରଖିବା ପାଇଁ ପରାମର୍ଶ ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଯେଉଁ ବି ଷ୍ଟୋଲେନ୍ ପ୍ରପର୍ଟି ଅଛି ତାକୁ କେତେ ଶୀଘ୍ର ଆମେ ରିକଭରି କରିଦେଇପାରିବୁ, କେତେଟା କେସ୍ରେ ଆଜି ଆମେ ଯାହା ଲୋକ କହିଲେ ମାତ୍ର 6 ଘଣ୍ଟା ଭିତରେ ବି ସେମାନଙ୍କର ବାଇକ୍ ଚୋରି ହେଇଥିଲା, ସେଇଟା ରିକଭରି କରିକି ପୋଲିସ ଦେଇଛି। ଆର୍ ଲୋକଙ୍କୁ ଜଣାଇବାକୁ କେ କେଉଁ କେଉଁ କାରଣ ପାଇଁ ସେମାନଙ୍କର ବାଇକ୍ ଚୋରି ହୁଏ ୟା ଅନ୍ୟ ଜିନିଷ ଚୋରି ହୁଏ, ଏ ପ୍ରୋଗ୍ରାମ ରଖାଯାଇଥିଲା। ଆର୍ ସେମାନଙ୍କୁ ଗୋଟେ ଦିନ ଡାକିକି ଆମେ ଦେଇପାରିବୁ, ଆମ ତରଫରୁ ଆମେ କେତେ ପରିଶ୍ରମ କରିଛୁ ଇଏ ରିକଭରି କରିବା ପାଇଁ, ସେତେ ସେମାନଙ୍କ ସାଙ୍ଗରେ ଆମେ ସେୟାର କରିପାରିବୁ। କୌଣସି ବି ସ୍ଥାନରୁ ଚୋରି ଓ ଲୁଟ୍ର ଘଟଣା ଘଟିଲେ ତୁରନ୍ତ ପୋଲିସ ପାଖେ ଏତଲା ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି କଟକ ଡିସିପି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।